ନମସ୍କାର ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଆଉଥରେ ସ୍ୱାଗତ କରୁଛି। ଆଜି ଖରାବେଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଛି 3:30। ପୁଅ ଶୋଇଛି, ସେଥିପାଇଁ ଭାବିଲି କାଲି ବ୍ରେକଫାଷ୍ଟ ପାଇଁ ଯାହା ଯାହା ଇଡ଼ଲି କରିବି ବୋଲି ଭାବିଥିଲି। ତ ମୁଁ ସେ ବିରି ଆଉ ଇଡ଼ଲି ପାଇଁ ଯେଉଁ ରବା ମିଳୁଛି ତାକୁ ବତୁରେଇକି ରଖିଦେଲି। ଏଇଠି ମୋତେ ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ଭାବିଲି ଚା ଟିକେ ବନେଇକି ପିଇବି। ତ ଚା ଏଇଠି ବସଉଛି, ସେଥିରେ ଅଦା ପକେଇକି ଟିକେ ଚା ବନେଇଲି। କାଶି କାଶି ପୁରା ତଣ୍ଟି ଦରଜ କରିଦେଇଥିଲା। କାଲି ଯେହେତୁ ଅକ୍ଷୟ ତୃତୀୟା, ତ ମୁଁ ଭାବିଲି ଚା ଟିକେ ପିଇକି ଘର ଦ୍ୱାର ଯାହା ପୋଛାପୋଛି କରିବାର ଅଛି ସେ କାମ ଏବେ ସରେଇଦେବି, କାହିଁକିନା ପୁଅ ଶୋଇଛି। ଯଦି ସିଏ ଉଠି ପଡ଼ିବ, ମୁଁ ଘର ପୋଛିବି, ସେ ଦୌଡ଼ା ଦୌଡ଼ି କରୁଛି ଆଉ ପଡ଼ୁଛି। ସେଥିପାଇଁ ସେ ଶୋଇବା ଟାଇମ୍ରେ ମୁଁ ଏ କାମଟାକୁ ସରେଇଦେବି। ତାପରେ ମନେ ପଡ଼ିଲା କାଲି ବାଦାମ ବି ବତୁରାଇବାର ଥିଲା, ତ ସେଇଟା ବି ଏବେ ବତୁରେଇ ଦେଉଛି। ଅକ୍ଷୟ ତୃତୀୟାରେ ଯାହା ବି ନୀତି ନିୟମ କରିକି ପୂଜା କରାଯାଏ ସେ ମୋ ଶାଶୁ କଲେ। ମୁଁ କେବଳ ନର୍ମାଲ ଘରେ ଯେମିତି ସବୁଦିନ ପୂଜା କରେ ସେ ଟାଇପ୍ର ହିଁ କାଲି ପୂଜା କରିଦେଇଥିଲି। ଦେଖନ୍ତୁ, ଏଇଠି ମୋ ପୁଅ ଶୋଇଛି, ତ ମୁଁ ଏବେ ଘର ଦ୍ୱାର ସବୁ ପୋଛାପୋଛି କାମ କରିଦେଉଛି। ଆଗରୁ ଗୋଟେ ଭିଡ଼ିଓରେ ମୁଁ କହିଥିଲି କି ମୋର ଏ ବାଲକୋନିଟା ପଶ୍ଚିମ ପଟେ, ସେଥିପାଇଁ ଆମକୁ ସନସେଟ୍ ହିଁ ଦେଖାଯାଏ। ଦେଖନ୍ତୁ କେତେ ସୁନ୍ଦର ସୂର୍ଯ୍ୟ କିରଣ ପଡ଼ିଥିଲା ରୁମ୍ରେ। ଏବେ ଏମିତି 6ଟା ଖଣ୍ଡେ ହେଲାଣି। ଏଇଠି ବିରି ବି ମୋର ବତୁରି ଗଲାଣି, ମୁଁ ତାକୁ ବାଟିକି ବେଟର୍ ବନେଇକି ରଖିଦେଉଛି। ତାପରେ ମୁଁ ଆସିଗଲି ରାତି ପାଇଁ ରୋଷେଇ କରିବା ପାଇଁ। ଏବେ ଟାଇମ୍ ହେଇଥିଲା 8ଟା। ପୁଅକୁ ପାଠ ପଢ଼େଇକି ତାକୁ ଟିକେ ରାଇଟିଂ ପ୍ରାକ୍ଟିସ୍ କରେଇଲି, ଆସିଗଲି ରୋଷେଇ କରିବା ପାଇଁ। ତ ଏବେ ହଜବେଣ୍ଡ ବି ଆସିଯାଇଥିଲେ, ତାଙ୍କ ପାଇଁ ଚା ବସେଇଛି ସେପଟେ। ଏଇଠି ମୁଁ ଆଜି ବନଉଛି ଫୁଲକୋବି ଆଳୁ ତରକାରୀ। ରେସିପି ସେମିତି କିଛି ଦେଇନି, ନର୍ମାଲ ଭିଡ଼ିଓଟା ଗୋଟେ ସୁଟ୍ କରିଦେଇଛି। ଆଉ ଯେହେତୁ ମୁଁ ଏବେ ନୂଆ ନୂଆ ଭିଡ଼ିଓ ବନଉଛି, ଭିଡ଼ିଓ କେଉଁ ଆଙ୍ଗେଲରୁ କେମିତି ସୁଟ୍ କଲେ ଭଲ ଲାଗିବ ଏସବୁର ଏତେ ନଲେଜ୍ ନାହିଁ। କେତେ ଜଣଙ୍କ ଭିଡ଼ିଓ ମୁଁ ଦେଖେ, ତ ତାଙ୍କ ଭିଡ଼ିଓ ମୋତେ ଭଲ ଲାଗେ। ମୁଁ ଟ୍ରାଏ କରେ ସେମାନଙ୍କ ପାଇଁ, ସେମାନଙ୍କୁ ଦେଖିକି ତାଙ୍କର ଭଳିଆ ବନେଇବା ପାଇଁ। କପି କରିବା କୁହାଯିବନି, କାହିଁକିନା ମୁଁ ତାଙ୍କଠୁ ଇନ୍ସପାୟାର୍ଡ଼ ହେଇକି ଭିଡ଼ିଓ ବନଉଛି, ନା କି କପି କରିକି। ଦେଖନ୍ତୁ, କଥା ହେଇ ହେଇ ମୋର ରୋଷେଇ ବି ହେଇଗଲା, ମାନେ ତରକାରୀ ହେଇଗଲା। ଏଇଠି ମୁଁ ରୁଟି ବି ବନେଇ ନେଉଛି। ରୁଟି ବନେଇ ସାରିଲା ପରେ ପୁଅକୁ ଖୁଆଇଦେବି। ପୁଅ ଏଇଠି ତା ପାଇଁ ଭାତ, ଡାଲି, ଡାଲିରେ ଆଜି ସଜନା ଛୁଇଁ ପକେଇକି ଡାଲି ବନେଇଥିଲି। ଏ ସଜନା ଛୁଇଁ ପକେଇକି ବନେଇଲେ ନା ତାର ବାସ୍ନା ବହୁତ ଭଲ ଲାଗେ। ମୋ ପୁଅକୁ ସଜନା ଛୁଇଁ ବି ବହୁତ ପସନ୍ଦ। ସେ ଭିତରେ ଯେଉଁ ମଞ୍ଜି ଗୁଡ଼ା ନାହିଁ, ସେ କହୁଛି ସେଇଟାକୁ ଚଣା, ତ ଛଣା କହିକି ସେ ସେଇଟାକୁ ଖାଏ। ଏ ଦେଖନ୍ତୁ, କାମ ସରିଲା ବେଳକୁ ମୋର ହେଲାଣି 11:20। ଏବେ ଜୋରରେ ପୁରା ଝଡ଼ ତୋଫାନ ଆସିଥିଲା। କେତେ ଜୋରରେ ପବନ ହେଉଛି ଆପଣ ଦେଖନ୍ତୁ। ସେଥିପାଇଁ ଏ ଗଛଟାକୁ ମୁଁ ଦେଖାଉଛି, କେତେ ଜୋରରେ ପବନ ହେଉଛି ଦେଖନ୍ତୁ। ମୁଁ ଏ ୱିଣ୍ଡୋ ସବୁକୁ ବନ୍ଦ କରିଦେଇକି ଟିକେ ବାହାରେ ଗଲି ଦେଖିବା ପାଇଁ। ରୋଷେଇ ରୁମ୍ ବି ପୁରା ସଫା କରିଦେଲି। ତାପରେ ବେଟର୍ ବି ଏଇଠି ରଖିଦେଇଛି। ଆଉ ମୁଁ ଏବେ ଯିବି, ଆପଣଙ୍କୁ ନେଉଛି। ଦେଖନ୍ତୁ ବାହାରେ କେତେ ଜୋରରେ ପବନ ହେଉଛି। ଏଇଠି ଜଣା ପଡ଼ିବନି, କାହିଁକିନା ଗଛପତ୍ର ସେମିତି କିଛି ନାହିଁ, ତ ମାନେ ପବନ ହେବାର ଜଣା ପଡ଼ୁନି। ଏବେ ଆସିଗଲି ପୁଣି ନେକ୍ସଟ ମର୍ଣ୍ଣିଂରେ। ଆଜିର ମର୍ଣ୍ଣିଂ ବହୁତ ବିଜି ଥିଲା। ମୋତେ ଇଡ଼ଲି ତରକାରୀ, ସରି, ଇଡ଼ଲି ଚଟନି ଆଉ ସାମ୍ବର ବନେଇବାର ଥିଲା। ତା ସହିତ ହଜବେଣ୍ଡଙ୍କ ପାଇଁ ଟିଫିନ୍ ବି ବନେଇବାର ଥିଲା। ଆଜି ମୁଁ ଜଲ୍ଦି ଉଠିକି ପୂଜା ସାରିକି ଆସିଗଲି। ଏଇଠି ଇଡ଼ଲି ବନେଇକି ରଖିଦେଉଛି, ମାନେ ବ୍ରେକଫାଷ୍ଟ ପାଇଁ ଯାହା ଯାହା ବନେଇବାର ଥିଲା ଫାଷ୍ଟ ସେ କାମ ସରେଇକି ରୋଷେଇ ବି ଷ୍ଟାର୍ଟ କରିଦେଇଥିଲି। ଏମିତି ଟାଇମ୍ ଟେକିଂ ବ୍ରେକଫାଷ୍ଟ ମୁଁ ସବୁଦିନେ ବନାଏନି, କାହିଁକିନା ହଜବେଣ୍ଡଙ୍କର ଯେଉଁଦିନ ଟିଫିନ୍ ନ ନେବାକୁ ଥିବ ସେଦିନ ମୁଁ ଏମିତିକା ବ୍ରେକଫାଷ୍ଟ ବନାଏ। କିନ୍ତୁ ଆଜି ପୁଅ କହିଥିଲା ରାତିରେ ତ ସେ ଇଡ଼ଲି ଖାଇବ ବୋଲି, ତ ମୁଁ ବନେଇଦେଲି ଆଜି। ଆଜି ଟିଫିନ୍ ବି ବହୁତ ସିମ୍ପଲ୍ ବନେଇଛି, ଭାତ, ଡାଲି, କୁନ୍ଦୁରି ଆଳୁ ଭଜା, ତା ସହିତ କ'ଣ ବନେଇଥିଲି, ଶାଗ। ହଁ, ଏମିତି ସିମ୍ପଲ୍ ଖାଇବା ବନେଇଥିଲି। ମୁଁ ପ୍ରାୟ ଯାହା ବି ରୋଷେଇ କରିବି ନା ସକାଳୁ, ତ ମୁଁ ପନିପରିବା ବି ଟିକେ କାଟିକି ରଖିଦିଏ। ମୋତେ ସକାଳୁ ଟିକେ ଇଜି ହୁଏ। ଯେଉଁଦିନ ତ ପୁଅର ମୁଡ଼୍ ଭଲ ଥିବ ଶୋଇକି ଉଠିଲା ପରେ, ସେଦିନ ଠିକ୍ ଅଛି, କିନ୍ତୁ ବହୁତ ଦିନ ସେ ବହୁତ କ୍ରାଙ୍କି ହେଇକି ଉଠେ। ତା ପାପା ବି ମର୍ଣ୍ଣିଂ ୱାର୍କରେ ପଳେଇଥାନ୍ତି, ସେ ମୋତେ ବହୁତ ବିରକ୍ତ କରେ। ଦେଖନ୍ତୁ, ଏଇଠି ମୁଁ ସେ ଟିଫିନ୍ ନେବା ପାଇଁ କୁନ୍ଦୁରିକୁ ଭାଜି ନେଉଛି ଆଉ ଶାଗ ବି ବନେଇଥିଲି, ସେଇଟା ମୁଁ ଆଉ ସୁଟ୍ କରିନି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।